ହାଇଦରକୁ 100 ଘଣ୍ଟାରେ ଧରି ପାରିବା ପଣିଆ ଦେଖାଇଲା କମିଶନରେଟ୍ ପୋଲିସ। ମାତ୍ର ଖସିଲା କେମିତି, ଖସାଇ ଦେବାର ହୋଇଥିଲା କି ଷଡ଼ଯନ୍ତ୍ର, ତଦନ୍ତ ହେବା ବାହାନାରେ ଘଟଣାକୁ ଚପାଇ ଦିଆଯାଉନାହିଁ ତ। ଗ୍ୟାଙ୍ଗଷ୍ଟର ହାଇଦର କେମିତି ଖସିଗଲା ଆଉ କେମିତି ଜାଣିପାରିଲା ନାହିଁ ପୋଲିସ, ଏହାକୁ ନେଇ ବିବାଦରେ ଗୃହ ବିଭାଗ। ଚର୍ଚ୍ଚାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିବାଦକୁ ଆସିଛନ୍ତି ଜେଲ୍ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ। ଆଉ ସନ୍ତୋଷ ଉପାଧ୍ୟାୟଙ୍କ ଭୂମିକାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏପରି ଘଟଣା ରାଜ୍ୟରେ ଆତଙ୍କ ଖେଳାଇଥିବା ବେଳେ ମନ୍ତ୍ରୀ ଓ ଡିଜିଙ୍କ ମୁହଁରେ କିନ୍ତୁ ତୁଣ୍ଡି। ବରିଷ୍ଠ ଆଇନଜୀବୀଙ୍କ କହିବା ଅନୁସାରେ ହାଇଦର ଖସିଯିବା ପଛରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି। ଜେଲ୍ ବିଭାଗ ଅଧିକାରୀ, ଚିକିତ୍ସା କରୁଥିବା ଡାକ୍ତର ଆଉ ସ୍ଥାନୀୟ ପୋଲିସର ଭୂମିକାକୁ ଏଡ଼ାଇ ଦିଆଯାଇ ନପାରେ ଗ୍ୟାଙ୍ଗଷ୍ଟର ହାଇଦରକୁ ଅଣାଯାଇଥିବା ବେଳେ ପାଳନ କରାଯାଇଥିଲା କେଏସ୍ଓପି। ସମ୍ବଲପୁର କଟକ ଆସିବା ବେଳେ କେଉଁ ଥାନା ପକ୍ଷରୁ ଦିଆଯାଇଥିଲା କେସ୍ କଟ, ବଡ଼ ମେଡିକାଲରେ ଇଣ୍ଟେଲିଜେନ୍ସ ଅଫିସର କ'ଣ କରୁଥିଲେ, ସୁରକ୍ଷା ଦୃଷ୍ଟିକୋଣରୁ ସ୍ଥାନୀୟ ଥାନାକୁ ଦିଆଯାଇଥିଲା କି ଖବର, ଡାକ୍ତରୀ ଚିକିତ୍ସାରେ କରାଯାଇନଥିଲା ତ ଷଡ଼ଯନ୍ତ୍ର, ଆଉ ଏତେ ବଡ଼ ଗ୍ୟାଙ୍ଗଷ୍ଟର ଖସି ଯାଇଥିବା ବେଳେ କାହିଁକି ଜେଲ୍ ବିଭାଗର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଜେଲ୍ ଡାକ୍ତର, ରେଫରାଲ ଡାକ୍ତର ଆଉ ଏସ୍ସିବିର ଡାକ୍ତରମାନଙ୍କ କାର୍ଯ୍ୟକୁ ତଦନ୍ତ ପାଇଁ ମେଡିକାଲ ବୋର୍ଡ ଗଠନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଆଇନଜୀବୀ। ଡିପ୍ ରୁଟେଡ୍ କନ୍ସ୍ପିରେସି ଏ ବହୁତ ଲୋକ ଆଧିରେ ସଂଶ୍ଲିଷ୍ଟ ଅଛନ୍ତି। ଜେଲ୍ ଅଧିକାରୀମାନେ ତାଙ୍କ ମୁଣ୍ଡରୁ ଯେଉଁ ଖସେଇ ଦେଉଛନ୍ତି ପ୍ରକୃତ ପକ୍ଷେ ତା ନୁହେଁ, ଡାକ୍ତର ଯେଉଁମାନେ ଚିକିତ୍ସା କରିଥିଲେ ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି, ଏବଂ ଯେଉଁମାନେ ସ୍ଥାନୀୟ ପୋଲିସ ଯେଉଁମାନେ ଏସ୍କର୍ଟ ହିସାବରେ ଆସିଲେ ସେମାନଙ୍କର ରହିଛି। ତିନି ଭାଗରେ ଇଏ କାମଟା ହେଇଛି। ମୋତେ ଯାହା ଲାଗୁଛି, ତାଙ୍କୁ ଯେଉଁ ଚିକିତ୍ସା ପାଇଁ ବିଭିନ୍ନ ସମୟରେ ଡାକ୍ତରଖାନାକୁ ପଠାଯାଇଛି, କୌଣସି ରକମ ଡାକ୍ତରୀ ଚିକିତ୍ସାରେ ମାନିପୁଲେସନ୍ ହେଇଛି, ଯେଉଁଥିପାଇଁ ତାଙ୍କୁ ଏସ୍ସିବିକେ ଆଣିବା ପାଇଁ ଯୋଜନା କରାଯାଇଛି। ଗ୍ୟାଙ୍ଗଷ୍ଟର ହାଇଦର ଖସିଯିବା ଓ ପରେ ଗିରଫ ଘଟଣାରେ ବିବାଦରେ ଜେଲ୍ ବିଭାଗର ବଡ଼ ବଡ଼ ବାବୁ, ବିବାଦରେ ଜେଲ୍ ବିଭାଗର ଡାକ୍ତର ଆଉ ବଡ଼ବାବୁଙ୍କ ବିରୋଧରେ ତଳିଆ ଅଫିସର କେମିତି ତଦନ୍ତ କରିବେ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ଛୋଟ ମୂଷାଙ୍କୁ ଧରିବା ଭଳି କେବଳ 6 ଜଣଙ୍କୁ ସସ୍ପେଣ୍ଡ ଓ 2 ଜଣଙ୍କୁ ଗିରଫ କରି ନଜର ହଟାଇବାକୁ ଚେଷ୍ଟା କରିଛି ପୋଲିସ। ଗ୍ୟାଙ୍ଗଷ୍ଟର ହାଇଦର ଖସିଯିବା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି ଆଉ ଚାପର ବଶବର୍ତ୍ତୀ ପୋଲିସ ତଦନ୍ତ କରୁନାହିଁ। ନେଇକି ଆସିଥିଲେ ଏସ୍କର୍ଟ, ତାକୁ କୌଣସି ଥାନାରେ ଇନଫର୍ମେସନ୍ ଦେଇନାହାନ୍ତି। ତାପରେ ତାକୁ ଆଣିକି ପାଖାପାଖି 19 ଦିନ କାଳ ଟ୍ରିଟମେଣ୍ଟ କଲେ ଏସ୍ସିବି ମେଡ଼ିକାଲ କଲେଜରେ। ସେ ଏସ୍ସିବି ମେଡ଼ିକାଲ କଲେଜ ଯେତେବେଳେ ଟ୍ରିଟମେଣ୍ଟ ହେଲା, ଇଣ୍ଟେଲିଜେନ୍ସର ଅଫିସରମାନେ ଯେଉଁ ରହିବା କଥା ସେମାନେ ଜାଣିଥିଲେ, ତାଙ୍କ ପାଖରେ କୌଣସି ଇନଫର୍ମେସନ୍ ନାହିଁ, ସେମାନେ ମଧ୍ୟ ନିଶ୍ଚିତ ସଂଶୋଧିତ ଥାଇପାରନ୍ତି। ତା ଛଡ଼ା କନ୍ସର୍ଣ୍ଣ ମାଲଗୋଦାମ ଥାନା ଅଧିକାରୀ ମିନିମମ୍ ଜଣାଇବା କଥା, ତାଙ୍କ ପାଖରେ ମଧ୍ୟ କିଛି ଇନଫର୍ମେସନ୍ ନାହିଁ। ଲୋକାଲ ହାୟର ଅଥରିଟି ଅଫ୍ ପୋଲିସ ତାଙ୍କ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ଡକ୍ଟରମାନେ ଯେଉଁମାନେ ତାକୁ ଟ୍ରିଟମେଣ୍ଟ ବାହାନାରେ ପାଖାପାଖି 19 ଦିନ କାଳ ରଖିଲେ, ଆସୋସିଏଟ୍ ପ୍ରଫେସର ବା ପ୍ରଫେସର ଲେବୁଲ ଲୋକ ଯେଉଁମାନେ ତାକୁ ଜାଣିଶୁଣିକି ରଖିଛନ୍ତି, ଯେଉଁ ଯାହାଫଳରେ କି ଗୋଟେ ତା'ର ଯେଉଁ ଗେମ୍ ପ୍ଲାନ୍ଟାକୁ ସେ ମେଟେରିଆଲାଇଜ୍ କରିପାରିଲା, ସେମାନଙ୍କ ତାଙ୍କର ମଧ୍ୟ ନିଶ୍ଚିତ ସମ୍ପତ୍ତି ଥାଇପାରେ। ତେଣୁ ମୁଁ ପ୍ରଥମେ କହିଥିଲି, ଯେହେତୁ ଏଇ ଉଚ୍ଚ ଲେବୁଲର ଅଫିସର ଗୁଡ଼ା ରହିଛନ୍ତି, ଉଚ୍ଚ ଲେବୁଲର ଡକ୍ଟର ଗୁଡ଼ା ରହିଛନ୍ତି, ତ ସେମାନଙ୍କ ଇନଭେଷ୍ଟିଗେସନ୍ ପୋଲିସ କ'ଣ କରିବ, କେଉଁ ଯାଏଁ ଯିବ ପୋଲିସ ଇନଭେଷ୍ଟିଗେସନ୍? ଗ୍ୟାଙ୍ଗଷ୍ଟର ହାଇଦର ଜେଲ୍ରେ କୋଟଲା ମୌଜ, କଟକ ବଡ଼ ମେଡିକାଲରେ ହାଇଦରକୁ ମିଳିଥିଲା ସ୍ୱତନ୍ତ୍ର କ୍ୟାବିନ୍, ଆଉ ବିରିୟାନୀ ବାଣ୍ଟି ସେ ପୋଲିସ ବାବୁଙ୍କୁ କରିଥିଲା ନିଜର ସାଥୀ। ପୋଲିସ ବାବୁ ଶୋଇଥିଲେ ଲଜ୍ରେ ଆଉ କ୍ୟାବିନ୍ରେ ଗ୍ୟାଙ୍ଗଷ୍ଟର ଚଳାଇଥିଲା ଦରବାର। ହାଇଦରକୁ ପ୍ରତିଦିନ ଦେଖା କରିବାକୁ ଆସିଥିଲେ ତାଙ୍କର ଗାର୍ଲଫ୍ରେଣ୍ଡ। କଟକର ଛାତି ଉପରେ ପ୍ରତିଦିନ ଏପରି ଘଟଣା ଘଟୁଥିବା ବେଳେ ପୋଲିସ କିନ୍ତୁ ଟିକେ ବି ସୁରାଗ ପାଇନଥିଲା। ପ୍ରଥମେ ପୋଲିସକୁ ଚକମା ଦେଇ ଖସିଯିବା ଆଉ ଏହି ଘଟଣାରେ ଜେଲ୍ ଡିଜିପିଙ୍କ ନିରବତା ବଡ଼ କିନ୍ତୁ ସୃଷ୍ଟି କରୁଛି। ହାଇଦର ଫେରାର ହେଲା, ଗିରଫ ହେଲା, ହେଲେ ତଦନ୍ତ ସ୍କାନରରୁ ବର୍ତ୍ତି ଯାଇଛନ୍ତି ବଡ଼ ବଡ଼ ଭାକୁର। ଜେଲ୍ ବିଭାଗ ଠାରୁ ଆରମ୍ଭ କରିକି ପୋଲିସ ବିଭାଗ ଓ ମେଡ଼ିକାଲ ବିଭାଗର ସମ୍ପୃକ୍ତିକୁ ନେଇ ଉଠିଲେଣି ଏବେ ଅନେକ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।